श्री गोपाल श्री गोपाल ସକାଳେ ଯିବି କାଲି ସକାଳେ। এটা তেল ঢালা ହୁଏନି ନା ତେଲ ଢଳା ହୁଏନି ରାତି କେତେଟା ପରେ ବନ୍ଦ ହଉଛି? ହଁ ସେଥିପାଇଁ ସାଉଣ୍ଡ ବେଶୀ ହଉନି। ବଡ଼ବିଲ ସେତିକିରେ ନାଇଁ ଆସିଲେ ବି ଅଧା ରାସ୍ତାରେ ଥିବେ 10ଟା କରୁ ଅଧା ରାସ୍ତାରେ ଥିବେ। 76 ଏଇଟା ବାହାରିଲା। ତେଲଟା ଦେଖ ଆରଟା ନାଇଁ ହେନା ଏଇ 36 କହିଦେବି ଆସିଆ ଭାଇମାନେ ଅଛନ୍ ନବ আসনে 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 উলা করে তো মনে লাগুতলি আসনে ওহ এই বাহারি নেই ମୁଁ ପଠେଇ ଦିଏ ସାମାନ ଓହ୍ଲେଇକି ଟିକେ ସାଙ୍ଗେ ନେଇ କରୁଥିଲି। ହଁ ତୁମେ ସେଟା ପାରିଦବ ଭାଇମାନଙ୍କର ସାଙ୍ଗରେ ଏ ଧର ନା ଧର ଭାଇ ଛତିଶ ଭାଇ ଠେଲିକି ନେଇଯାଅ
देखो गेयर रे लगे थी नहीं ना कि इटा ନାଇଁ ନାଇଁ ସବୁ ଗୁଡ଼ା ଏଇଟା ଲଗେଇ ଦିଅ स्टैंड दियो बस ଛାଡ଼ି ଦିଅ बाबू नहीं गला बाबू ଡାକି ଦେଉଛି ଏ ବାବୁ ଆସ ତ ଜଲ୍ଦି ଆସ ଏ ବାପା କିଏ ଆଣିଛ ସେପଟେ ଖାଲି ଜଣେ ବୁଲେଇ ଦିଅ ବୁଲେଇ ଦିଅ ପୁରା ଖଡ଼େ ବୁଲା ସେଟା ଜଣେ ବାସ୍ ଏନା ଠିଆ କର ଏଆଡ଼େ ଆଗଡ଼ ଠିଆ କର ପକାଏ चल ସେଇଟା ଦେଖ ବାଜିଆ ଲାଗେ सीधा ना सीधा थोड़ा लगना है ठीक है यदि बाजी आना ठीक है बाबू नहीं गला खाऊ छे बाबू ଆମ ବାବୁ କେ ଜାଣ थोड़ा देखो स्टैंड दिया है बस बस এটা কেড়ে ঘুরে দিও চেয়ারটা দিও না এইটি ঘরে हम ये कुछ हाय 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 एवढा से इतर हळ फाड़ गा फाड़ो फाड़ो ଭଲ ପିସା ओटा ओटा नहीं तो ओटा बना करा ही नहीं ସେପଟୁ ଏପଟେ ବେଶୀ ଥଣ୍ଡା ଲାଗୁଛି ସେପଟୁ ଏପଟେ ବେଶୀ ଥଣ୍ଡା ଲାଗୁଛି
ସବସିଡି କେତେ କରୁଛନ୍ତି? ହଁ ସବସିଡ଼ି ଆସିଥିଲା ଏଟାରେ କେତେ ଏଇଟା ତ ଭୁଲି ଯାଇଛି ଆରଟା ଗୋଟେ ଆସିଥିଲା ସେଇ ହରଟା ଆସିଥିଲା 45 ନା କେତେ ସେମିତି ହେଇଛି। এটা সিঙ্গেল হয়েছিল না ସିଧା ସିଧା ନେଲେ ଦେବ ভারী আছে না হালকা আছে ଧାନ ରାଇସ୍ ବାହାରି ଯାଇଛି ଜଲ୍ଦି ବି ଖାଇଛି ଏମିତି ତେଲ ବାଲା ଗୋଟେ ଆଣ ତେଲ ତେଲ ଆଣବା ତେଲ କଷ ସୋରିଷ ତେଲ କଷ ଅରିଜିନାଲ ତେଲ ନାଇଁ ସେଗୁଡ଼ା ପୁରା ସୂର୍ଯ୍ୟମୁଖୀ ପଡ଼ିଛି ଆଣବା ଗୋଟେ ସେଇଟା ସୋରିଷ ତେଲ ଦୋକାନର ସୋରଟା ଖୋଲିଦେବା ତ ହଁ ତେଲ ଫୁଲ ଦେବେ ଆରାମରେ ବଢ଼ିଆ ପିସେଇବା ଖାଲିଟା ଖାଇବାର ଏତିକି ଖାଲି ପିସେଇ ଦେବାର ଅଛି तुम्हारा ले जाओ ले तो সিধাও লেবা সিধা সিধাও লেবা আরাম ଏଇଟା କାହାକେ ଚିପୁଛୁ ମଡ଼ରେ କିଏ কাল পরে আসিয়া কিরা হ্যাঁ হয় তিনটায় দেখো পুরা কেবে
হ্যাঁ হয় সেই গিয়ারটা হুম করে দিতে বা যেটা মন করিয়া সেইটা ছাড়ি দেবে ফার্স্ট টাইম বুড়বিলরে পাওয়ার উইন্ডোর দৌড়িয়া কি चलो चलो खाड़ के पूरी सारी चलो ହେଇଗଲା ନା ମତି ମହାନ୍ତ